ଶ୍ରୀ ଜଗନ୍ନାଥ ମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା ଏକ ଅଲୌକିକ ଅନୁଭୂତି। ନମସ୍କାର ପ୍ରିୟ ଦର୍ଶକ, ଆପଣ କେବେ ଭାବିଛନ୍ତି କି କାହିଁକି ଲକ୍ଷ ଲକ୍ଷ ଲୋକ ଦୂର ଦୂରାନ୍ତରରୁ ପୁରୀ ଆସନ୍ତି? କାହିଁକି କୁହାଯାଏ ଜଗାର ଡୋରି ନ ଲାଗିଲେ ପୁରୀ ଆସିବା ସମ୍ଭବ ନୁହେଁ? ଆଜି ଆମେ କଥା ହେବା ଓଡ଼ିଶାର ଗର୍ବ, ଭକ୍ତିର ପବିତ୍ର ଧାମ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ବିଷୟରେ। ପୁରୀ ଏହା କେବଳ ଏକ ମନ୍ଦିର ନୁହେଁ, ଏଠାରେ ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ଏଠାରେ କେବଳ ଗୋଟିଏ ନାଁ ଶୁଣିବାକୁ ମିଳେ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଡାକ ନଥିଲେ ମଣିଷ ଯେତେ ଚାହିଁଲେ ବି ପୁରୀ ଆସିପାରେ ନାହିଁ। ଆଉ ଯେତେବେଳେ ମହାପ୍ରଭୁ ଡାକନ୍ତି, ଜଣେ ବାଧାବିଘ୍ନ ଥିଲେ ମଧ୍ୟ ଭକ୍ତ ଆସି ତାଙ୍କ ପାଖେ ପହଞ୍ଚିଯାଏ। ଏହା ହିଁ ତ ଜଗାର ଡୋରି। ପୁରୀ ଶ୍ରୀମନ୍ଦିରର ଉଚ୍ଚତା ପ୍ରାୟ 214 ଫୁଟ, କିନ୍ତୁ ଏହାର ମହତ୍ଵ କେବଳ ଏହାର ଉଚ୍ଚତାରେ ନୁହେଁ, ଶ୍ରୀମନ୍ଦିରର ଶିଖର ଉପରେ ଫରଫର ହୋଇ ଉଡୁଥିବା ପତିତପାବନ ବାନା ଭକ୍ତମାନଙ୍କ ପାଇଁ ଆଜି ମଧ୍ୟ ଏହା ଏକ ଅଦ୍ଭୁତ ଦୃଶ୍ୟ। କିନ୍ତୁ ଏହି ବିଶାଳ ମନ୍ଦିର ଭିତରେ କିଏ ବିରାଜମାନ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିରର ଆଉ ଏକ ବିଶେଷତା ହେଉଛି ମହାପ୍ରସାଦ। ଏହାକୁ କୁହାଯାଏ ଅନ୍ନ ବ୍ରହ୍ମ। ଏଠାରେ ଧନୀ କି ଗରିବ, ଉଚ୍ଚ ନିଚର ଭେଦଭାବ ନାହିଁ। ମହାପ୍ରସାଦ ସମସ୍ତଙ୍କ ପାଇଁ ସମାନ। ଏହା ଆମକୁ ଗୋଟେ ବଡ଼ କଥା ଶିଖାଏ, ମହାପ୍ରଭୁଙ୍କ ଦୁଆରେ ସମସ୍ତେ ସମାନ। ଆଉ ଯେତେବେଳେ ରଥଯାତ୍ରା ଆସେ, ବଡ଼ଦାଣ୍ଡରେ ଭକ୍ତମାନଙ୍କର ବିଶାଳ ସମୁଦ୍ର ଦେଖାଯାଏ। ସେହିଦିନ ମହାପ୍ରଭୁ ନିଜେ ଶ୍ରୀମନ୍ଦିରରୁ ବାହାରି ଭକ୍ତମାନଙ୍କ ପାଖକୁ ଆସନ୍ତି। ଲକ୍ଷ ଲକ୍ଷ ଭକ୍ତ, ଗୋଟିଏ ଡୋରି ଆଉ 3 ଠାକୁର। କିନ୍ତୁ ଲକ୍ଷ୍ୟ ଗୋଟିଏ, ମହାପ୍ରଭୁଙ୍କର ଦର୍ଶନ। ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ଠାକୁର ନୁହନ୍ତି, ସେ ସମଗ୍ର ବିଶ୍ୱର ନାଥ ଅଟନ୍ତି। କେହି ତାଙ୍କ ପାଖକୁ ଆସନ୍ତି ନିଜର ଦୁଃଖ ନେଇ, ତ ଆଉ କେହି ଆସନ୍ତି ନିଜର ସ୍ୱପ୍ନ ନେଇ, ଆଉ କେହି କେବଳ ତାଙ୍କୁ ମାତ୍ର ଥରଟିଏ ଦେଖିବା ପାଇଁ। କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ପରେ ମନରେ ଏକ ଅଦ୍ଭୁତ ଶାନ୍ତି ଅନୁଭୂତ ହୁଏ। କୁହାଯାଏ ଜଗାର
ଡୋରି ନ ଲାଗିଲେ ପୁରୀ ଆସିବା ସହଜ ନୁହେଁ। ଆଉ ଯେତେବେଳେ ମହାପ୍ରଭୁ ଡାକନ୍ତି ହଜାରେ ବାଧାବିଘ୍ନ ଥିଲେ ମଧ୍ୟ ଭକ୍ତ ଆସି ତାଙ୍କ ପାଖେ ପହଞ୍ଚିଯାଏ। ହୁଏତ ଆପଣ ଏହି ଭିଡିଓ ଦେଖୁଛନ୍ତି, ଏହା ବି ମହାପ୍ରଭୁଙ୍କର ଡାକ ହୋଇପାରେ। କାରଣ ମହାପ୍ରଭୁଙ୍କୁ ଦେଖିବା ପାଇଁ କେବଳ ଆଖି ନୁହେଁ, ମନରେ ଭକ୍ତି ମଧ୍ୟ ଦରକାର। ଜୟ ଜଗନ୍ନାଥ। ଆପଣ ମହାପ୍ରଭୁଙ୍କୁ କେତେ ଥର ଦର୍ଶନ କରିଛନ୍ତି ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।